ଘଟଣା ଭଲ କରିବାକୁ ସରପ ଉପାନ୍ତ ଇଲାକାରେ ଛୋଟ ପିଲାଙ୍କୁ ମଦ ଦେଉଛନ୍ତି ଆଦିବାସୀ ଖାଲି ଦେଉନାହାନ୍ତି ଯିଏ ନ ଦେଉଛି ବାଧ୍ୟ ବି କରୁଛନ୍ତି ପିଇବାକୁ ଦେଖନ୍ତୁ ମାଲକାନଗିରି ମାଟିରୁ ପଞ୍ଚାୟତ ଅନ୍ତର୍ଗତ ପ୍ରସନ୍ନପାଲି ଗାଁର ଦୃଶ୍ୟ ଛୋଟ ପିଲାଙ୍କ ହାତରେ ମଦ ଧାଡ଼ି ଘୋଡ଼ି ବସିଛନ୍ତି ମଦ ପିଇବାକୁ ଦେଉଛନ୍ତି ବଡ଼ ଲୋକ କେବଳ ସେତିକି ନୁହେଁ ହାତରେ ବାଡ଼ି ଧରି ପଛ ପଟେ ଚିଲାଉଛନ୍ତି ଯଦି କେହି ନ ପିଉଛି ମାଡ଼ ବି ଦେଉଛନ୍ତି କରୋନା ସମୟରେ ମୁହଁରେ ନା ଅଛି ମାସ୍କ ନା ରହିଛି ସାମାଜିକ ଦୂରତା କୌଣସି କଟକଣାକୁ ଖାତିର ନ କରି ଛୋଟ ପିଲାଙ୍କୁ ନିଶା ଅଭ୍ୟସ୍ତ କରାଉଛନ୍ତି ଲୋକେ ପ୍ରଶ୍ନ ଉଠୁଛି ଏହା ଅଜ୍ଞତା ନା ଅନ୍ଧବିଶ୍ୱାସ ଆଦିବାସୀ ଇଲାକାରେ ଲୋକଙ୍କୁ ସଚେତନ କରିବା ପ୍ରଶାସନର ଦାୟିତ୍ୱ ନୁହେଁ ଆଦିବାସୀଙ୍କ ଏହି ଅଜ୍ଞତା ପାଇଁ ଉତ୍ତରଦାୟୀ କିଏ ପରମ୍ପରା ନାଁରେ ଆଦିବାସୀଙ୍କ ମଧ୍ୟରେ ଏଭଳି ଭ୍ରାନ୍ତ ଧାରଣା ସୃଷ୍ଟି କରାଯାଉନି କରୋନା ନେଇ ଯଦି ପ୍ରଶାସନ ପକ୍ଷରୁ ସଠିକ୍ ସଚେତନତା କରାଯାଇଥାନ୍ତା ତେବେ ଆଦିବାସୀ ଇଲାକାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିନଥାନ୍ତା ମାଲକାନଗିରିରୁ ସୁରଜ ବେହେରାଙ୍କ ରିପୋର୍ଟ